ଓ ଭୁଜାଲିରେ ଆକ୍ରମଣ କରି ଲକ୍ଷାଧିକ ଟଙ୍କାର ସୁନାଗହଣା ଲୁଟିନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ପାଇକାଳପୁର ଗ୍ରାମର ସୁଦାମ ଚରଣ ସାହୁ ଦୀର୍ଘ ଦିନ ଧରି ସାରଡାଙ୍ଗ ବଜାରରେ ଶମ୍ଭୁନାଥ ନାଁରେ ଏକ ଜୁଏଲାରୀ ଦୋକାନ କରିଥିଲେ। ଗତକାଲି ବିଳମ୍ବିତ ରାତ୍ରିରେ ଘରକୁ ଫେରୁଥିବା ବେଳେ ଅଳିପୁର ପାଇକାଳପୁର ରାସ୍ତାରେ ଚାରିରୁ ଅଧିକ ଦୁର୍ବୃତ୍ତ ସୁଦାମଙ୍କ ଗାଡ଼ିକୁ ଅଟକାଇ ଟାଙ୍ଗିଆ ଓ ଭୁଜାଲି ସାହାଯ୍ୟରେ ଆକ୍ରମଣ କରିଥିଲେ। ରକ୍ତ ଚୁଡ଼ୁବୁଡ଼ୁ ଅବସ୍ଥାରେ ସୁଦାମ ଚିତ୍କାର କରୁଥିଲା। ଦୁର୍ବୃତ୍ତମାନେ ଡିକି ଭାଙ୍ଗି 2 ଲକ୍ଷ ଟଙ୍କାରୁ ଅଧିକ ଗହଣା ଲୁଟି ଫେରାର ହୋଇଯାଇଥିଲେ। ସିମୁଳିଆ ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି ରହିଛି। ଅନ୍ୟପଟେ ଆକ୍ରମଣର ଶିକାର ହୋଇଥିବା ସୁଦାମକୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରିତ କରାଯାଇଛି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍, ଓଡ଼ିଶା।